ଦେଖିଲା ମୁଁ ଖୋଜି ଯାଇଛି ଯେ କିଛି ନାଇଁ ପାଇଲା। ସେ ଛୁଆ ଯେନ୍ କିସମ କଲା ଯେ ନାଇଁ ବହନ ଦଦା ଏଡେ ଟଙ୍ଗିଆ ଧରି ମୋର ଆଘେ ଠିଆ ମାରି ଦେଇଥିଲା ମତେ ଭଲେ ବଞ୍ଚି ଗଲି। ସେ କମାରୁ କଣା କହିଲା ସେ ତ ଭଲ ନାଇଁ ପାଜି ବୋଲେ ନାଇଁ আসবা ମୁଇଁ ଯାଉଛେ ତ କେନ୍ତା କରବା ଯେ ଦେଖମା। ଦେଖି ତୁରି ଦଦା ସେ ଛୁଆ କମଟା ନୁହେଁ ସେ ପଛା କୁଟିଆ ଆମେ ଦୁଇ ଜଣ ଜିମା ତ ତାକେ ବୁଝା ସଜା କରମା ନାହେଲେ ଥାପড়ে ବିଦେ ଦେବା କା